ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ SR ଷ୍ଟଡି ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3 ପଢ଼ିବା ପାଇଁ ଫର୍ମ ଆବେଦନ କରିଥିଲେ, ତ ସେମାନଙ୍କର ଅଲରେଡ଼ି 2ଟି ପର୍ଯ୍ୟାୟ ମିନ୍ସ ଆପଣଙ୍କର ଫେଜ୍ 1 ଏବଂ ଫେଜ୍ 2ର ଆଡ଼ମିସନ୍ ଅଲରେଡ଼ି ଶେଷ ହୋଇଯାଇଛି, ଏବଂ ତା ସହିତ ଆପଣମାନଙ୍କର ଯେଉଁ ଫେଜ୍ 2ରେ ଥିବା ସ୍ପଟ୍ ଆଡ଼ମିସନ୍ର ଆଡ଼ମିସନ୍ର ଡେଟ୍ ମଧ୍ୟ ଅଲରେଡ଼ି ଶେଷ ହୋଇସାରିଛି। ତା ସହିତ ଆପଣମାନଙ୍କର ମନରେ ଯେଉଁ ଡାଉଟ୍ ଥିଲା ଯେ ସାର୍ ଆଉ ଫେଜ୍ 3 ଆଡ଼ମିସନ୍ ଆସିବ କି, ତ ବହୁତ ସାରା ପିଲା ମୋତେ କମେଣ୍ଟରେ ଜଣାଇଥିଲେ ଯେ ସାର୍ ଫେଜ୍ 3 ଆଡ଼ମିସନ୍ ବାବଦରେ କିଛି କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଫେଜ୍ 3 ଆଡ଼ମିସନ୍, ତ ଫେଜ୍ 2ର ଆଡ଼ମିସନ୍ ପରେ ଆପଣଙ୍କର ଥିବା ଭ୍ୟାକେଣ୍ଟ ସିଟ୍ ଅନୁସାରେ ହିଁ ଆସିଥାଏ। ତ ଆପଣଙ୍କର ଏବେ ସୁଦ୍ଧା ଭ୍ୟାକେଣ୍ଟ ସିଟ୍ କେତେ ଅଛି ଏବଂ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି, ଏବଂ ଭିଡ଼ିଓଟିକୁ ଦୟାପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, ଯେଉଁଟାକି ଆପଣମାନଙ୍କର ରହିଛି ଯୁକ୍ତ 3ରେ ଖାଲି ପଡ଼ିଲା 66,000ରୁ ଅଧିକ ସିଟ୍। ତ ଆହୁରି ଆପଣମାନଙ୍କର ଆଡ଼ମିସନ୍ ପାଇଁ 66,000 ସିଟ୍ ଫାଙ୍କା ଅଛି। ତ ଦେଖନ୍ତୁ, ରାଜ୍ୟରେ ଥିବା 1047ଟି ଡିଗ୍ରୀ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ 2019-20 ଶିକ୍ଷାବର୍ଷ ଯୁକ୍ତ 3 ପାଠ୍ୟକ୍ରମ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଯାଇଛି, ଏବଂ 2 ପର୍ଯ୍ୟାୟର ନାମଲେଖା ପରେ ଖାଲି ଥିବା ବଳକା ସିଟ୍ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହୋଇଥିଲା। ତେଣୁ ଇ ସ୍ପେସ୍ରୁ ମିଳୁଥିବା ତଥ୍ୟ ମୁତାବକ ରାଜ୍ୟର ସମସ୍ତ ଡିଗ୍ରୀ ମହାବିଦ୍ୟାଳୟରେ ମୋଟ 243,274ଟି ସିଟ୍ରୁ ମୋଟ 66,098ଟି ସିଟ୍ ଖାଲି ରହିଛି। ଦେଖନ୍ତୁ, ଆହୁରି 66,000 ସିଟ୍ ଆପଣମାନଙ୍କର ଫାଙ୍କା ରହିଛି। ତେଣୁ କଳା, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମରେ ମୋଟ 177,176 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବଳକା ସିଟ୍ ପୂରଣ ପାଇଁ ସ୍ପଟ୍ ନାମ ଲେଖା କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସିଟ୍ ପୂରଣ ହୋଇପାରିନାହିଁ। ତେଣୁ କଳା, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମରେ ମୋଟ 177,176 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେଣୁ କଳାରେ ମୋଟ 1,39,441ଟି ସିଟ୍ ମଧ୍ୟରୁ 1,11,005ଟି ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି, ଏବଂ କଳା ପାଠ୍ୟକ୍ରମରେ ମୋଟ 28,436ଟି ସିଟ୍ ଖାଲି ରହିଛି। ସେହିପରି ବାଣିଜ୍ୟ ପାଠ୍ୟକ୍ରମରେ ଆପଣଙ୍କର 31,827ଟି ସିଟ୍ ମଧ୍ୟରୁ ଆପଣଙ୍କର 17,966ଟି ସିଟ୍ରେ ନାମ ଲେଖାଯାଇଛି, ଏବଂ ବାଣିଜ୍ୟରେ ମୋଟ 13,861ଟି ସିଟ୍ ଖାଲି ରହିଛି। ତେଣୁ ସୂଚନାଯୋଗ୍ୟ, ଚଳିତ ମାସ 20ରେ ସ୍ପଟ୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତେଣୁ 26ରେ ସ୍ପଟ୍ ନାମଲେଖା ଶେଷ ହୋଇଥିଲା ବେଳେ 27ରେ ଇ ସ୍ପେସ୍ରେ ଚୂଡ଼ାନ୍ତ ତଥ୍ୟ ଅପଲୋଡ଼ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଭେକେନ୍ସିଜ୍ ଅଛି, ତ ଆଶା କରୁଛି ଆପଣମାନଙ୍କର ଫେଜ୍ 3ର ନିଶ୍ଚିତ ଆଡ଼ମିସନ୍ ଆସିବ। ତ ଏ ନେଇକି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ କିଛି ବି ନୋଟିସ୍ ଆସିନାହିଁ, ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି, ଏବଂ ଆମ ଚ୍ୟାନେଲ୍ ସହିତ ସବୁବେଳେ ଆପଣମାନେ ଅପଡ଼େଟେଡ଼୍ ରୁହନ୍ତୁ, ଏବଂ ଆମ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଏବଂ ଯଦି ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।